ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ଆଶୁ ବାବାଙ୍କର ଖାଇବାଠୁ ଷ୍ଟାର୍ଟିଂ ହେଇଛି। ଆଶୁ ବାବାଙ୍କ ବାପାଙ୍କ ପାଇଁ ଜଳଖିଆ ବଢ଼ା ହେଇଛି। ଜଳଖିଆରେ ଥିଲା ଆମର ପରଟା, ବିନ୍ସ ଆଳୁ ଭଜା। ତ ଆଶୁ ବାବା ବାପା ଟିକେ ଆସିବା ପାଇଁ ଲେଟ୍ କରିଛନ୍ତି। ଆଶୁ ନିଜେ ନିଜେ ଯାଇକି ଖାଇ ଦେଇଛନ୍ତି। ତା ହାତଟି ତାଙ୍କର ଗରମ ହେଇଯାଇଛି, ତ ସେ ପକେଇ ଦେଇଛନ୍ତି। ଆଶୁ ବାବାଙ୍କ ବାପା ସେ ଦୁଇ ଜଣ ଗେଲାରେ ଦୁଇ ଜଣ ଖାଇଛନ୍ତି। ସେ ତାଙ୍କୁ ଖୁଆଇ ଦେଉଛନ୍ତି ଆଶୁ ବାବାଙ୍କୁ, ଆଶୁ ବାବା ତାଙ୍କ ବାପାକୁ ଖୁଆଇ ଦେଉଛନ୍ତି। ଢେର ସାରା ମସ୍ତି ବାପା ପୁଅ ଆଜି କରିଛନ୍ତି। ବାପା ପୁଅ ବହୁତ ଖୁସି ଅଛନ୍ତି। ମୁଁ ବି ମଧ୍ୟ ଆଜି ବହୁତ ଖୁସି ଅଛି, କାରଣ ବାପା ପୁଅଙ୍କୁ ବହୁତ ଖୁସିରେ ଦେଖିକି। ତ ଆଜି ଯେହେତୁ ବ୍ରେକଫାଷ୍ଟ ସରିଯାଇଛି, ଲଞ୍ଚ ପ୍ରସ୍ତୁତ। ଲଞ୍ଚରେ ଆଜି ଥିଲା ଭାତ, ଡାଲମା, ଶାଗ ଭଜା, ବିନ୍ସ ଆଳୁ ଭଜା, ସ୍ପେସିଆଲି ଚିଲି କୋବି ଥିଲା। ତ ଆଜି ଯେହେତୁ ଛୁଟି ଅଛି, ମୋ ପୁଅ ସହିତ ମୁଁ ଟିକେ ମସ୍ତି କରିବା ପାଇଁ ଚେଷ୍ଟା କରୁଥିଲି। ତ ଆଜି ବି ସେମିତି ଢେର ସାରା ମସ୍ତି ଆମେ ମା ପୁଅ ମିଶିକି କରିଛୁ। ତ ଏଠି ଫାଇନାଲି ଚିଲି କୋବି ସରିଗଲାଣି। ତ ମୁଁ ଏବେ ଏବେ ଟିକେ ଲଞ୍ଚ ଖାଇଦେଲା ପରେ ମୁଁ ଟିକେ ଆମ ଘରକୁ ଯିବି ଭାବିଛି। ତ ସରିଗଲା, ମୁଁ ତ ଏବେ ଲଞ୍ଚ ପାଇଁ ବସି ପଡ଼ିଲିଣି ଖାଇବା ପାଇଁ। ତ ଲଞ୍ଚ ଚିଲି କୋବିଟା ବି ବହୁତ ବଢ଼ିଆ ହେଇଛି, ଆଉ ମୁଁ ଫାଷ୍ଟ ଟାଇମ୍ ଆଜି କରିଛି। ଖାଇକି ମୋତେ ବି ବହୁତ ଭଲ ଲାଗିଲା। ତ ମୁଁ ଏଠି ମୋ କାମ ସାରି ଦେଇକି ଟିକେ ଘରକୁ ପଳେଇଥିଲି। ମୋ ଛୋଟ କୁନି ଝିଆରୀ ସହିତ ଟିକେ ଗେଲ ହେଇଯାଇଥିଲି। ଆଶୁ ବାବାଙ୍କ ଘରକୁ ଧରିକି ଆସିଥିଲି। ସେ ଛାତ ଉପରକୁ ଯାଇକି ଟିକେ ପିଲାଙ୍କ ସହିତ, ସମସ୍ତଙ୍କ ସହିତ ଖେଳିଥିଲେ। ତ ଗୁଡ଼ାଏ ଛୋଟ ପିଲା ବି ସେଠି ଅଛନ୍ତି, ସେ ଡିଜେ ଗୀତ ନାଚରେ ନାଚୁଛନ୍ତି। ତ ଆଜି ବହୁତ ଖୁସି ଅଛି, ସେ ବହୁତ ଏନ୍ଜୟ କରୁଛି। ଛାତ ଉପରେ ତାକୁ ନେଇକି ପ୍ରାୟ ଘଣ୍ଟେ ଖଣ୍ଡେ ଖେଳେଇଲି। ତ ସେ ଆସିଲା, ଆସିକି ମୋତେ ଟିକେ ମୁଣ୍ଡିଆ ମାରିଲା ଆଜି ମୋ ପୁଅ। ଦେଖିକି ମୋତେ ଖୁସି ଲାଗିଲା। ତାଙ୍କ ମା ସହିତ ସେ ଟିକେ ଖେଳିଲେ, ବୁଲିଲେ। ଏଠି ପାଇପ୍ରେ ଚଢ଼ିବା ପାଇଁ ବି ଟିକେ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। ଠିକ୍ ଓଳେଇ ମୋ ପୁଅ, ମୋତେ ଟିକେ ସାହାଯ୍ୟ କରିଦେଲା। ତ ଏଠି ଟିକେ ଖସଡ଼ା, ଏଠି ଖସଡ଼ା, ଲାଷ୍ଟକୁ ଆମେ ମା ପୁଅ ଗୋଟେ ସୁନ୍ଦର ଫଟୋଟେ ଉଠେଇଥିଲୁ। ଏବଂ ରହିଲି, ବାଏ ବାଏ। ଭିଡ଼ିଓଟିକୁ ଆପଣମାନେ ଦେଖିକି like, comment and share, subscribe କରିବା ପାଇଁ ଭୁଲିବେନି।